ଦେଖନି, ଏକ୍ଜିଟ୍ ପୋଲ୍ କ୍ରେଡିବିଲିଟି କେବେ ଥିଲା ଯେ ଆଜି ଅଛି? ଏକ୍ଜିଟ୍ ପୋଲ୍ ହେଉଛି କେବଳ ଗୋଟେ ରାଜନୈତିକ ତମସାବାଜି। ପ୍ରାୟ 50%ରୁ ଅଧିକ ଏକ୍ଜିଟ୍ ପୋଲ୍ର ଆକଳନ ସବୁବେଳେ ଭୁଲ ହେଇକରି ଆସିଛି। ଏକ୍ସିସ୍ ମାଇ ଇଣ୍ଡିଆ, ଯିଏ ଗତ ଥର 2019ରେ କହିଥିଲା ଯେ ଓଡ଼ିଶାରୁ 12ରୁ 19ଟି ଆସନ ବିଜେପି ପାଇବ ଲୋକସଭାରେ, ବାସ୍ତବରେ କେତେଟା ଲୋକସଭା ଆସନ ପାଇଲା? ଗତକାଲି ଓଡ଼ିଶା ବିଧାନସଭା ସମ୍ପର୍କରେ ଏକ୍ସିସ୍ ମାଇ ଇଣ୍ଡିଆର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ବିଜେଡ଼ି 62ରୁ 80ଟି ଆସନ ପାଇବ, ବିଜେପି ମଧ୍ୟ 62ରୁ 80ଟି ଆସନ ପାଇବ। ବିଜେପିକୁ 42% ଭୋଟ୍ ମିଳିବ, ବିଜେଡ଼ିକୁ ମଧ୍ୟ 42% ଭୋଟ୍ ମିଳିବ। ଆଜି ଆଉ ଗୋଟେ ଆକଳନ ଘୁରୁଛି ସେଇ ଏକ୍ସିସ୍ ମାଇ ଇଣ୍ଡିଆ ନାଁରେ, ସେଇଟା ଅଫିସିଆଲ କି ନନ୍ ଅଫିସିଆଲ ଆମେ ଜାଣିନୁ, କିନ୍ତୁ ଏକ୍ସିସ୍ ମାଇ ଇଣ୍ଡିଆ ଦେଖାଉଛି ଯେ ବିଜେଡ଼ି 105ଟି ଆସନ ପାଇବ। ତେଣୁ ଏମାନଙ୍କର କ୍ରେଡିବିଲିଟି ବୋଲିକରି କିଛି ନାହିଁ। ଗତକାଲି ଜି ଟିଭି ମାନେ ଯେଉଁଦିନ ନିର୍ବାଚନ ସରିଲା, ଜି ଟିଭି ଯେଉଁ ଆକଳନ ଦେଖାଇଥିଲା 350ରୁ 360 ଆସନ ଦେଇଥିଲା ଏନ୍ଡିଏକୁ, ଏବେ ସେଇଟାକୁ ଘୁଞ୍ଚାଇ ଆଣିକରି ରଖିଲାଣି 305 ଭିତରେ ଏନ୍ଡିଏକୁ। ତେଣୁ ଏମାନଙ୍କର କ୍ରେଡିବିଲିଟି ବୋଲିକରି କିଛି ନାହିଁ। ତେଣୁ ରାଜନୈତିକ ଦଳ ତ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଠିକ୍ ଅଛି, ଗୋଟେ ଟ୍ରେଣ୍ଡ ଯଦି ଆପଣ କହିବେ ଯେ ବିଜେପି ଜିତିଲା ଭଳିଆ ଗୋଟେ ଟ୍ରେଣ୍ଡ ବୋଧେ ଅଛି, ସେଇଟା କେତେ ସତ କେତେ ମିଛ ସେଇଟା ଆସନ୍ତାକାଲି ଯାଇକି ଜଣାପଡ଼ିବ। ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ସେମାନେ 30 ଆଉ 20 ଏଇ ଯେଉଁ 50ଟି ଆସନ ଦେଇଛନ୍ତି ବିଜେପିକୁ, ତାର ଏକମାତ୍ର କାରଣ ହେଉଛି ଯେ 400 ଦେଖାଇବାକୁ ପଡ଼ିବ। ଓଡ଼ିଶାରେ ଯଦି ଗୋଟେ ମାନେ ଯାହାର ଆଖି ନାହିଁ ତାକୁ ବି ଯଦି ଆପଣ ପଚାରିବେ, ସେ କହିବ ଯେ ଓଡ଼ିଶାରେ 20ଟି ଯାକ ଆସନ 21ଟି ଯାକ ଆସନ ବିଜେପି ଜିତିବ, ଏଇଟା କେହି ବିଶ୍ୱାସ କରିବେନି। ମାନେ କେଉଁ ଆଧାରରେ, କେଉଁ ଡେଟା ଏନାଲିସିସ୍ରେ ଜଣେ କହିବ ଯେ ଓଡ଼ିଶାରେ 20-21ଟି ଯାକ ଆସନ ବିଜେପି ଜିତିଯିବ? ବିଜେଡ଼ି ଗୋଟିଏ ବି ଆସନ ପାଇବ ନାହିଁ। ହେଇଥିବ ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି ତାଙ୍କର ବୋଧେ ଆଉ ଗୋଟେ କ'ଣ ତୃତୀୟ କି ଚତୁର୍ଥ ଆଖି ଥିବ ଯେଉଁଥିରେ ସେମାନେ ଦେଖୁଛନ୍ତି, ଆଉ ସେଗୁଡ଼ାକ ଆମକୁ ଦିଶୁନାହିଁ। ମାନେ ମୁଁ ତ କହିପାରିବିନି ଯେ ସେମାନଙ୍କର କ'ଣ ଡାଟା ଆଧାର, କ'ଣ ତାଙ୍କର ସାମ୍ପଲ୍ ସାଇଜ୍ କ'ଣ, ସେମାନେ ସେଇଟା ବି କହୁନାହାନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜଣେ ବି ଭୋଟରଙ୍କୁ ମୋ ଜୀବନରେ ଭେଟି ନାହିଁ ଯିଏ କହିବ ଯେ ଆଜ୍ଞା ମୋତେ ଏକ୍ଜିଟ୍ ପୋଲ୍ ବାଲା ଆସିକରି ପଚାରିଥିଲେ ମୁଁ କାହାକୁ ଭୋଟ୍ ଦେଇଛି। ତେଣୁ ଗୋଟିଏ ଡେଟାର ଜୁମଲାବାଜି ଚାଲିଛି, ଗୋଟେ ଡାଟାକୁ ନେଇକରି ଗୋଟେ ସୁଆଙ୍ଗ କିଛି ଲୋକ କରୁଛନ୍ତି। ତେଣୁ ସେ ସୁଆଙ୍ଗକୁ ନେଇକରି ଚିନ୍ତିତ ହେବାର କୌଣସି କାରଣ ନାହିଁ। କର୍ଣ୍ଣାଟକ ନିର୍ବାଚନର ଯେଉଁ ଆକଳନ ଭୁଲ ପ୍ରମାଣିତ ହୋଇଛି, ୱେଷ୍ଟବେଙ୍ଗଲର ଯେଉଁ ବିଧାନସଭା ନିର୍ବାଚନରେ ଏକ୍ସିସ୍ ମାଇ ଇଣ୍ଡିଆ ତ ଜିତେଇ ସାରିଥିଲା ବିଜେପିକୁ, କିନ୍ତୁ ସେଠି ତ ତୃଣମୂଳ କଂଗ୍ରେସ 200ରୁ ଅଧିକ ଆସନ ପାଇଲା। ତେଣୁ ଏମାନଙ୍କର କ୍ରେଡିବିଲିଟି ଅତୀତରେ ବାରମ୍ବାର ଭୁଲ ପ୍ରମାଣିତ ହୋଇଛି, ଆଗକୁ ମଧ୍ୟ ଭୁଲ ପ୍ରମାଣିତ ହେବ। ତେଣୁ ଏମାନଙ୍କୁ ଗୁରୁତ୍ୱ ଦେବା ହେଉଛି ସବୁଠୁ ବଡ଼ ଭୁଲ। ଏବଂ ଓଡ଼ିଶାର ବିଧାନସଭାରେ ଯେଉଁ ପ୍ରକାର ଆକଳନ ହେଉଛି, ଧରନ୍ତୁ ଜନ୍ କି ବାତ୍, ସିଏ କହୁଛି ଓଡ଼ିଶାରେ 85 ଆସନ ବିଜେଡ଼ି ପାଇବ। ଏକ୍ସିସ୍ ମାଇ ଇଣ୍ଡିଆର ଗୋଟେ ଯେଉଁ ମୁଁ ଜାଣିନି ସେଇଟା କେତେ ଦୂର ସତ କି ମିଛ, କିନ୍ତୁ ଆଜି ଯେଉଁ ଗୋଟେ ତାଙ୍କର ମାନେ ଘୁରି ବୁଲୁଛି ତାଙ୍କର ଡେଟା, ସେଥିରେ ବିଜେଡ଼ିକୁ 105 ଆସନ ଦିଆହେଇଛି। ନନ୍ଦିଘୋଷ କହୁଛି 117 ଆସନ ବିଜେଡ଼ି ପାଇବ, ପ୍ରଗତିବାଦୀ ଦେଉଛି 95 ଆସନ ପାଇବ। ତେଣୁ ୟାକୁ ନେଇକରି ମାନେ ବିଶେଷ କିଛି ଭାବିବା ଚିନ୍ତା କରିବାର କୌଣସି କାରଣ ନାହିଁ। ଶେଷ ତାରିଖ ଅଫ୍ ଦ ମାନେ ଇଲେକ୍ସନ୍ ଏବଂ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ, ୟାରି ଭିତରେ ଲୋକଙ୍କୁ ମାନସିକ ଭାବରେ ଗୋଟେ ଏନ୍ଗେଜ୍ କରି ରଖିବା ଏବଂ ସେଇ ଏନ୍ଗେଜ୍ମେଣ୍ଟରୁ କିଛି ପଇସା ପାଇବା, ଏଇଟା ହେଉଛି ଏ କାମ। ଏବଂ ସବୁଠୁ ବଡ଼ଟା ଯେଉଁଟା ଧରନ୍ତୁ, ଯେଉଁଟା ସେନ୍ସେକ୍ସ ଯେଉଁଟା ଡାଉନ୍ ଥିଲା, ଷ୍ଟକ୍ ମାର୍କେଟ୍ ଡାଉନ୍ ଥିଲା, ତାକୁ ଗୋଟେ ବଡ଼ ଉଛାଲ ମିଳିଛି ଆଜି। ଅନେକ ଲୋକ ତ କହୁଛନ୍ତି ଯେ ଏଇଟା ହେଉଛି ସିଧାସଳଖ ଷ୍ଟକ୍ ମାର୍କେଟ୍ର ଖେଳ, ଯେ ଷ୍ଟକ୍ ମାର୍କେଟ୍ରେ ଗୋଟେ ଉଛାଲ ତିଆରି କରିବା ପାଇଁ, ଗୋଟେ ବଡ଼ ହୋପ୍ ତିଆରି କରିବା ପାଇଁ ଏଇଭଳିଆ ଡେଟା ପ୍ରସ୍ତୁତ କରାଯାଏ। ୟାର ଏକ୍ଜାକ୍ଟ ରେଜଲ୍ଟ ସହିତ କିଛି ସମ୍ପର୍କ ନାହିଁ କି ନଥିଲା।